ଆଉ ମୁଁ ଏବେ ଆସିଛି ମନ୍ଦିରକୁ ପୂଜା କରିବା ପାଇଁ, କାହିଁକି ନା ଆଜି ହେଉଛି ବର୍ଷର ପ୍ରଥମ ଦିନ। ଗାଧେଇ ପାଧେଇକି ରେଡ଼ି ହେଇକି ଆସିଥିଲି ମୋ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ଏଠି ଦେଖିଲି ମନ୍ଦିରର ଚାରିପାଖରେ କୋଉଠି ପୁରା ଘେରି ହେଇକି ରହିଯାଇଥିଲା, ମନ୍ଦିର କ'ଣ ପୁରା ଫାଙ୍କା। ଆଉ ବାବାଙ୍କର ଦର୍ଶନ ପୁରା ବହୁତ ବଢ଼ିଆରେ ହେଇଗଲା। ଏଠି ଦେଖିଲି ବାବାଙ୍କର ମୂର୍ତ୍ତି ହେଇଛି ବାଲିରେ ତିଆରି। ଆଉ ଏଠି ମାତା ପାର୍ବତୀଙ୍କର ଦର୍ଶନ ପାଇଁ ବହୁତ ଶାନ୍ତିରେ। ଆଉ ବର୍ଷ ଆରମ୍ଭରୁ ଦେବା କଲାଣି ପୁଣ୍ୟ କାମ ଗାଇକି ଖାଇବା ପାଇଁ ଦଉଛ। ଏଠି ବାବା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା ବର୍ଷ ଆରମ୍ଭରୁ। ହାୟ ହାୟ କି ମନ ଶାନ୍ତି। ଆଉ ଏଠି ଦେଖିଲି ପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି ଜଗନ୍ନାଥଙ୍କର, ମାନେ ବାଲିରେ ତିଆରି ହେଇଛି। କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଏବେ ମୁଁ ବାବା ଯାଇଥିଲି ଇଭିନିଂ ଟାଇମ୍ରେ ବାବା ଚନ୍ଦ୍ରଶେଖର ଦର୍ଶନ କରିବା ପାଇଁ। ଆଉ ବାଟରେ ଦେଖିଲି ମିଟର କଲଟା ପୁରା କାମ କରୁନି। ମତେ ପୁରା ଡର ମାଇଲାଣି, ମା ମିଟର କଣ୍ଟା କ'ଣ ହେଇଗଲା କିଛି ହବନି ତ। ମସ୍ତଲି କିନ୍ତୁ ପହଞ୍ଚି ଯାଇଥିଲୁ ବହୁତ ଭଲରେ କପିଳାସରେ। କିନ୍ତୁ କପିଳାସ ଦେଖିଲୁ ପୁରା ଫାଙ୍କା, ଲୋକ ରିଟର୍ନ କଲେଣି। ଆମେ ଏବେ ବାରବାଙ୍କି ପଟେ କାର୍ ନେଇକି ଚାଲି ଯାଇଥିଲୁ ବାରବାଙ୍କି ଉପରକୁ। କିନ୍ତୁ କ'ଣ ବାବାଙ୍କର ଦର୍ଶନ ହବ ତ? ଏ ଭାଇ ଏତେ ସାରା ଭିଡ଼, ଆଜି ତ ଜମା ଜାଣିନଥିଲି। ଜିରା ପାଣି ପତ୍ର କାଟର ରହସ୍ୟ ଦେଖନ୍ତୁ। ଆଉ ଏଠି ଭାଇ କ'ଣ କରି ବାବାଙ୍କର ଦର୍ଶନ ହବ ତ? ଇ ମାଲୁ ଇ ମା ଏତେ ଭିଡ଼ ହେଇଯାଇଛି, ବାବାଙ୍କର ଦର୍ଶନ ଆଜି ହେଇପାରିବନି। କିନ୍ତୁ ବାବାଙ୍କର ଇଚ୍ଛା ଥିଲା ବୋଲି ବାବାଙ୍କର ମସ୍ତଲି ଦର୍ଶନ ହେଇଗଲା। ଆଉ ମନ ଖୁସିରେ ଆମେ ଚାଲିଗଲୁ ବାରବାଙ୍କିରେ ଟକ୍ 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 ହେଇ ଚାଲିକି। ଆରେ ଭାଇ ତମେ କେତେ ଖୁସିରେ ଚାଲିଛ କିରେ? ମୋ ଗୋଡ଼ା ତ ଜୋରରେ କାଟିଲାଣି। ପ୍ରଭୁ ମତେ କି ବଞ୍ଚାଅ। ଆଉ ମୁଁ ବାଇଆ ଭଳିଆ ଠକ୍ ଟକ୍ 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 ହେଇ ବାରବାଙ୍କି ଗୋଟେ ଚାଲି ଆସିଲି। ଆଉ ଏଠି ଦେଖିଲି ରୋଲ୍ ଖାଇଗଲୁ, ଭେଜ୍ ରୋଲ୍ ରାଙ୍କାଳିଆ ଭଳିଆ ସବୁ ଜାବି ପକେଇଲେ ଠକ୍ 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 କରିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ।